ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଏତନାମର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଚୀନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ବିସ୍ତାରବାଦ ନୁହେଁ, ବିକାଶର ସପକ୍ଷରେ ରହିଛି। କହି ରଖୁଛୁ ଯେ ଚୀନ ସାମୁଦ୍ରିକ ସୀମାକୁ ନେଇ ପଡ଼ୋଶୀ ଦେଶ ସହ ବିବାଦ ଜାରି ରଖିଛି, ଭିଏତନାମ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉପକୂଳବର୍ତ୍ତୀ ସହର ନାହା ଟ୍ରାଙ୍ଗରେ ଏକ ଆର୍ମି ସଫ୍ଟୱେୟାର ପାର୍କର ଉଦ୍ଘାଟନ ସମେତ ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କ ବୃଦ୍ଧି ପାଇଁ ନୂତନ ପଦକ୍ଷେପ ନିଆଯାଉଛି। ଭାରତର ଆକ୍ଟ ଇଷ୍ଟ ପଲିସି ଦୃଷ୍ଟିରୁ ଭିଏତନାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୀନ ଯେଉଁଭଳି ଭାବରେ ଭାରତର ପଡ଼ୋଶୀ ଦେଶ ସହ ସମ୍ପର୍କକୁ ମଜବୁତ କରୁଛି। ମୁଁ କ୍ରିଷ୍ଣା, ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି। ଭାରତର ସମ୍ପର୍କରେ ଚୀନ ଅସନ୍ତୁଷ୍ଟ, ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍‌ଲାଇନ୍ସ। ବାଦଲ ଫଟା ବର୍ଷାରେ ବେହାଲ ଧନଜୀବନ, ଉତ୍ତରାଖଣ୍ଡରେ 13 ମୃତ, ହିମାଚଳରେ 49 ଲୋକ ନିଖୋଜ, ସେପଟେ କେଦାରନାଥରେ ସ୍ଥିତି ଗମ୍ଭୀର। ନିଟ୍ ପୁନଃ ପରୀକ୍ଷା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ, କହିଲେ କେବଳ ପାଟନା ଓ ହାଜିରିବାଗରେ ପେପର ଲିକ୍ ସୀମିତ, ବ୍ୟାପକ ସ୍ତରରେ ହୋଇନାହିଁ ଘୋଟାଲା। କୋଟା ଭିତରେ କୋଟା ମାନ୍ୟତାକୁ ନେଇ ତୀବ୍ର ହେଲା ରାଜନୀତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦକ୍ଷିଣ ଭାରତରେ ସ୍ୱାଗତ, ଉତ୍ତରରେ ବିରୋଧ, ସ୍ୱତନ୍ତ୍ର ବର୍ଗୀକରଣକୁ ନେଇ ପ୍ରଶ୍ନ ଉଠାଇଲେ ମାୟାବତୀ। ଭାରତ ଭିଏତନାମର ସମ୍ପର୍କକୁ ନେଇ ଖପା ଚୀନ, ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଉଛନ୍ତି ଜିନପିଙ୍ଗ, ପାକିସ୍ତାନୀ ବିଶେଷଜ୍ଞ କହିଲେ ଗେମ୍ ଚେଞ୍ଜର। ଏବେ ଭାରତୀୟ କ୍ରୀଡ଼ାବିତ୍ କରିପାରିବେନି ତମ୍ବାଖୁ ବିଜ୍ଞାପନ, ବିସିସିଆଇକୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର, କହିଲେ ଏପରି ଆଡ୍ ନୂଆ ପିଢ଼ିଙ୍କୁ ଭଲ ବାର୍ତ୍ତା ଦେବ ନାହିଁ। ଫ୍ଲିପକାର୍ଟ, ଆମାଜନ ଓ ଫେସବୁକ୍ ପରେ ଏବେ ଛଟେଇ କରିବ ଭାରତର ବଡ଼ ସେମିକଣ୍ଡକ୍ଟର କମ୍ପାନୀ, 15% କର୍ମଚାରୀଙ୍କୁ ବାହାର କରିବାକୁ କଲା ଘୋଷଣା। ବର୍ଷା ଆସିଲେ ପାହାଡ଼ିଆ ରାଜ୍ୟକୁ ଭାଳେଣି ପଡ଼େ। ପ୍ରତିବର୍ଷ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ, ନଦୀ ଫୁଲିବା ଓ ଜନବସତି ଆଦି ପ୍ରଭାବିତ ହେବା ଭଳି ଘଟଣା ଉତ୍ତର ଭାରତରେ ସ୍ୱାଭାବିକ କଥା। ଏବେ ମଧ୍ୟ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବର୍ଷା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। ହରିଦ୍ୱାରରେ 4 ଜଣ, ତେହେରିରେ 3 ଜଣ, ଡେରାଡୁନରେ 3 ଜଣ, ଚାମୋଲି, ରୁଦ୍ରପ୍ରାୟାଗ ଏବଂ ନୈନିତାଲରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବାର ଖବର ରହିଛି। ଘଟଣାରେ 16 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏ ସମୟରେ କେଦାରନାଥରେ ଫସି ରହିଥିବା 2537 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। 737 ଯାତ୍ରୀଙ୍କୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଚିନୁକ୍ ଏବଂ MI-17 ବିମାନ ମଧ୍ୟ ନିୟୋଜିତ ହୋଇଥିଲା। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେତୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହି କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ସ୍ରୋତ ଯୋଗୁଁ ରାସ୍ତା ଧୋଇଯିବା କାରଣରୁ ଅନେକ ଲୋକ ଅଟକି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡରେ ହୋଇଥିବା ବିପର୍ଯ୍ୟୟ ଉପରେ ନଜର ରଖିଛନ୍ତି। ନିଟ୍ ପେପର ଲିକ୍ ମାମଲାରେ ଶୁଣାଣି, ପୁନର୍ବାର ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବଡ଼ ଧରଣର ପେପର ଲିକ୍ ହୋଇନଥିବା କହିଲେ ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି ଯେ ନିଟ୍ UG 2024 ପେପରରେ କୌଣସି ବ୍ୟବସ୍ଥାଗତ ଉଲ୍ଲଂଘନ ହୋଇନାହିଁ, କେବଳ ପାଟନା ଓ ହଜାରିବାଗରେ ପେପର ଲିକ୍ ହୋଇଥିଲା। ଆବେଦନକାରୀ ଯଦି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ପୁନର୍ବାର ହାଇକୋର୍ଟରେ ଆବେଦନ କରିପାରିବେ। ସମସ୍ତ ପରୀକ୍ଷାର୍ଥୀଙ୍କ ପରିଚୟ ସୁନିଶ୍ଚିତ କରିବା ଏବଂ ପେପର ଲିକ୍କୁ ରୋକିବା ପାଇଁ SOP ପ୍ରସ୍ତୁତ କରିବା ହେଉଛି ସରକାର ଏବଂ NTA ର ଦାୟିତ୍ୱ। ସୁପ୍ରିମକୋର୍ଟ କହିଛନ୍ତି ଯେ ପେପର ଲିକ୍ ବ୍ୟାପକ ସ୍ତରରେ ହୋଇନାହିଁ, ଆଗକୁ NTA ଏଥିପ୍ରତି ଧ୍ୟାନ ଦେବା ଉଚିତ। ପୁନର୍ବାର ଏଭଳି ତ୍ରୁଟି ଯେପରି ନ ହେବ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହାସହ NTAକୁ ପରୀକ୍ଷା କରିବାର ନିୟମ ବଦଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏଜେନ୍ସି ପ୍ରଶ୍ନପତ୍ର ତିଆରି କରିବାଠାରୁ ନେଇ ପରୀକ୍ଷା ଶେଷ ହେବା ଯାଏଁ କଠୋର ଯାଞ୍ଚ କରିବା ଉଚିତ। ପ୍ରଶ୍ନପତ୍ର ସଞ୍ଚାଳନ ଏବଂ ଯାଞ୍ଚ ପାଇଁ SOP ତିଆରି କରାଯାଉ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଭିଏତନାମର ପ୍ରଧାନମନ୍ତ୍ରୀ ଫାମ୍ ମିନହ ଭାରତ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଭିଏତନାମ ମଧ୍ୟରେ ସମ୍ପର୍କ ମଜବୁତ ହେଉଥିବା ଜଣାପଡ଼ିଛି। ଭିଏତନାମକୁ ଭାରତ $300 ମିଲିୟନ ଋଣ ପ୍ରଦାନ କରିଛି, ଯାହାଦ୍ୱାରା ଭିଏତନାମ ଏହାର ସାମୁଦ୍ରିକ ସୁରକ୍ଷାକୁ ଉନ୍ନତ କରିପାରିବ। ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ଏବଂ ସ୍ଥିରତା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଭାରତ $300 ମିଲିୟନ କ୍ରେଡିଟ୍ ଲାଇନ୍ ଭିଏତନାମକୁ ଦେଇଛି। ଏହାର ଅର୍ଥ ଭିଏତନାମ ଏହି ଟଙ୍କା ମାଧ୍ୟମରେ ଭାରତରୁ ଅସ୍ତ୍ର କିଣିପାରେ। ଏହା ମଧ୍ୟ ସମ୍ଭାବନା ରହିଛି ଯେ ଭିଏତନାମ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର କିଣିପାରେ। ତେବେ ଭାରତ ଏବଂ ଭିଏତନାମର ଘନିଷ୍ଠତା ଯୋଗୁଁ ଚୀନ କିନ୍ତୁ ଏବେ ସମସ୍ୟାରେ ପଡ଼ିବ। ଗୁରୁବାର ଦିନ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଭିଏତନାମ ପ୍ରତିପକ୍ଷ ଫାମ୍
ମିନ୍ହେ ଚିହ୍ନଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହି ଋଣ ସମ୍ପର୍କରେ ଘୋଷଣା କରାଯାଇଥିଲା। ଭିଏତନାମ ହେଉଛି ଚୀନ୍ର ପଡ଼ୋଶୀ, ଏହା ବ୍ୟତୀତ ଉଭୟ ଏକ ଯୁଦ୍ଧ ଲଢ଼ି ସାରିଛନ୍ତି। ଏହାର ସୀମାର ଏକ ବଡ଼ ଅଂଶ ଦକ୍ଷିଣ ଚୀନ୍ ସାଗର ସହିତ ସଂଯୁକ୍ତ, ଯେଉଁଠାରେ ଚୀନ୍ର ଆକ୍ରୋଶ ସାରା ବିଶ୍ୱକୁ ଅଛପା ନାହିଁ। ଦକ୍ଷିଣ ଚୀନ୍ ସାଗରରେ ଫିଲିପାଇନ୍ସ ସହିତ ଚୀନ୍ ତିକ୍ତତା ବୃଦ୍ଧି କରିବାରେ ଲାଗିଛି। ପ୍ରତିଦିନ ଦୁହିଁଙ୍କ ମଧ୍ୟରେ ସଂଘର୍ଷ ହେଉଛି। ଚୀନ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଫିଲିପାଇନ୍ସ ଭାରତର ବ୍ରହ୍ମୋସ୍ କ୍ଷେପଣାସ୍ତ୍ର କିଣିଛି। ଭିଏତନାମର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଚୀନ୍କୁ ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ବିସ୍ତାରବାଦ ନୁହେଁ, ବିକାଶର ସପକ୍ଷରେ ରହିଛି। କହି ରଖୁଛି ଯେ ଚୀନ୍ ସାମୁଦ୍ରିକ ସୀମାକୁ ନେଇ ପଡ଼ୋଶୀ ଦେଶ ସହ ବିବାଦ ଜାରି ରଖିଛି। ଭିଏତନାମ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉପକୂଳବର୍ତ୍ତୀ ସହର ନାହାଟ୍ରାଙ୍ଗରେ ଏକ ଆର୍ମି ସଫ୍ଟୱେୟାର ପାର୍କର ଉଦ୍ଘାଟନ ସମେତ ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କ ବୃଦ୍ଧି ପାଇଁ ନୂତନ ପଦକ୍ଷେପ ନିଆଯାଉଛି। ଭାରତର ଆକ୍ଟ ଇଷ୍ଟ ପଲିସି ଦୃଷ୍ଟିରୁ ଭିଏତନାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୀନ୍ ଯେଉଁଭଳି ଭାବରେ ଭାରତର ପଡ଼ୋଶୀ ଦେଶ ସହ ସମ୍ପର୍କକୁ ମଜବୁତ କରିଛି, ସେହିଭଳି ଦକ୍ଷିଣ ଚୀନ୍ ସାଗରରେ ଥିବା ସହଯୋଗୀମାନଙ୍କ ସହ ଭାରତର ସମ୍ପର୍କକୁ ସୁଦୃଢ଼ କରିବା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଥିବା ବେଳେ ଏହାଦ୍ୱାରା ଚୀନ୍କୁ ଝଟକା ଲାଗିଛି। ଦଳିତ ତଥା ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ବର୍ଗୀକରଣ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦେଶରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଦକ୍ଷିଣରେ ରାଜନେତାମାନେ ସ୍ୱାଗତ କରୁଥିବା ବେଳେ ଉତ୍ତରରେ ବିରୋଧ ଆରମ୍ଭ ହୋଇଛି। ଦେଶର ଦୁଇ ବଡ଼ ଦଳ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି। ଗୁରୁବାର ଦିନ ସୁପ୍ରିମକୋର୍ଟର ସାତ ଜଣ ବିଚାରପତିଙ୍କ ଏକ ଖଣ୍ଡପୀଠ 6-1 ଏହାର ରାୟ ପ୍ରଦାନ କରି କହିଛନ୍ତି ଯେ ଯଦି ରାଜ୍ୟ ଚାହାନ୍ତି ତେବେ ଏସ୍ସି ଏସ୍ଟି ସଂରକ୍ଷଣରେ ଦୁର୍ବଳ ବିଭାଗଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପକୋଟା ବ୍ୟବସ୍ଥା କାର୍ଯ୍ୟକାରୀ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ତିନି ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିବା ବେଳେ ବାକି ମୁଖ୍ୟମନ୍ତ୍ରୀମାନେ ଏ ବାବଦରେ ନିରବ ରହିଛନ୍ତି। ତାମିଲନାଡୁ ସରକାର ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଦ୍ରାବିଡ୍ ମଡେଲର ଅନୁମୋଦନ ବୋଲି ବର୍ଣ୍ଣନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ମଧ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଉତ୍ତର ଭାରତରେ ତିନି ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଯଥା ଝାଡ଼ଖଣ୍ଡର ହେମନ୍ତ ସୋରେନ, ଓଡ଼ିଶାର ମୋହନ ମାଝି ଏବଂ ଛତିଶଗଡ଼ର ବିଷ୍ଣୁଦେବ ସାଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏବେ ଖେଳାଳି କରିପାରିବେନି ଏଭଳି ବିଜ୍ଞାପନ। ବିଡ଼ି, ସିଗାରେଟ୍ ଏବଂ ମଦ ବିଜ୍ଞାପନ କରିବାକୁ ଖେଳାଳିଙ୍କୁ ମନା। କେବଳ ଏତିକି ନୁହେଁ, ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ଖେଳାଳିଙ୍କୁ କରିବାକୁ ହେବ ପ୍ରତିଜ୍ଞା। ଏହି ବିଜ୍ଞାପନ କରିବାକୁ ସରକାର ମନା କରିଛନ୍ତି। ଭାରତୀୟ ଖେଳାଳିମାନେ ବିଭିନ୍ନ ସାମଗ୍ରୀର ବିଜ୍ଞାପନ କରୁଥିବାର ଆମେ ଦେଖିଛେ। ଏଥିମଧ୍ୟରୁ କିଛି ଖେଳାଳି ବର୍ତ୍ତମାନ ତମାଖୁ, ମାଦକ ଦ୍ରବ୍ୟ ଭଳି ବିଜ୍ଞାପନ କରୁଛନ୍ତି। ଏହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ ଦେଶର କୌଣସି ଖେଳାଳି ମଦ୍ୟପାନ କିମ୍ବା ଧୂମପାନର ବିଜ୍ଞାପନରେ ଆଉ ଦେଖାଯିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋଏଲ ବିସିସିଆଇ ଏବଂ ସାଇକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ସତ୍ୟପାଠ ନେବାକୁ କହିଛନ୍ତି। ଏହି ପତ୍ରରେ ଡକ୍ଟର ଗୋଏଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଯୁବ ଜନସଂଖ୍ୟା ପାଇଁ ଆଦର୍ଶ ହୋଇଥାନ୍ତି। ଏହା ଯୁବମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟଜନକ ଯେ ଖେଳ ଜଗତର ଷ୍ଟାର୍ମାନେ ପ୍ରାୟତଃ ସିଗାରେଟ୍, ବିଡ଼ି କିମ୍ବା ପାନ ମସଲା ବିଜ୍ଞାପନ କରୁଥିବାର ଦେଖାଯାଉଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।